ଏ ପ୍ରଭୁ କି ଶୀତ ମଣିଷ ମରିଯିବ ଏ ଶୀତରେ। କଣ ଶୋଇବୁନି ନା କଣ? କଣ ହେଇଛି ତମର? କିଛି ହେଇନି, ମୋ ମୁଣ୍ଡ ଠିକ ନାହିଁ, ମତେ କିଛି ପଚାରନି, ଚୁପଚାପ ଶୁଅ। ଆଚ୍ଛା ହଉ ଠିକ ଅଛି। ତମେ ପଚାରିବନି କଣ ହେଇଛି ମୋର? କିରେ ମୁଁ ବା ତମକୁ ଏଇନେ ପଚାରିଲି ତ ମତେ ମନା କଲ କିଛି ହେଇନି ବୋଲି। ତମେ ଜାଣିଲ ମୋ ମନ ଭଲ ନାହିଁ, ତମେ କଣ ପୁଣି ଥରେ ପଚାରି ପାରିବନି? ହଉ କହୁଛ ଯଦି ଆଉ ଥରେ ପଚାରୁଛି, କଣ ହେଇଛି ତମର? ଓହୋ, ମୁଁ କହିଲାଠୁ ପଚାରିବ, ତମେ ମନକୁ ପଚାରି ପାରିବନି। ଆରେ ବାବା କଣ ହେଇଛି କହିଲେ ସିନା ମୁଁ ଜାଣିବି। କହୁନ କଣ ହେଇଛି ତମର? ତମକୁ କେଇ ଥର କହିଲିଣି ମତେ କିଛି ପଚାରନି, ତମେ ମତେ ବାର ବାର ପଚାରୁଛ କଣ ହେଇଛି ମୋର। ମତେ ଏକା ଛାଡି ଦିଅ, ମତେ କିଛି ପଚାରନି, ଚୁପଚାପ ଶୁଅ। ତମ କଥା ମତେ ବେଶୀ ଇରିଟେଟ୍ କରୁଛି। ଇରିଟେଟ୍ ପର୍ସନ। ପୁଣି ଶୋଇ ପଇଲ?